ଜୟ ଜଗନ୍ନାଥ ମାଇ ଷ୍ଟୁଡେଣ୍ଟ। ତ ଆର୍ I exam ପାଇଁ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଗ୍ରାମାରର ମାରାଥନ୍ ନେଇକି ଆସିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ବାକ୍ୟ କ'ଣ, ବାକ୍ୟର ଲକ୍ଷଣ କ'ଣ, ତା'ର ପ୍ରକାର ଭେଦ, ତା'ର ରୂପାନ୍ତରୀକରଣ କେମିତି ହେଉଛି, ସେଇ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ପୁରା ଆରାମରେ ବୁଝିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଏମିତି ଯୋଗାଯୋଗ କରିକି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପ୍ରଥମେ ବାକ୍ୟ କ'ଣ ଦେଖିବା। ପ୍ରଥମେ ବାକ୍ୟ କ'ଣ ଜାଣିଲେ ତା'ର ଲକ୍ଷଣ, ତା ପ୍ରକାରଭେଦ, ତା ରୂପାନ୍ତରୀକରଣ ଆମେ ଜାଣିପାରିବା। ବାକ୍ୟ କ'ଣ? କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କୁହାଯାଇଥାଏ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ, ଯେଉଁ ଶବ୍ଦର ଅର୍ଥ ଅଛି, ସେଇ ଶବ୍ଦମାନଙ୍କୁ ମିଳିତ କରି ମନର ଭାବଟିକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ, ଯଦି ସେହି ଶବ୍ଦ ଗୁଡ଼ିକ ମିଶିକି ଆମ ମନର ଭାବଟି ପୂର୍ଣ୍ଣ ରୂପେ ପ୍ରକାଶ ହୋଇପାରୁଥିବ, ତାକୁ ଆମେ ବାକ୍ୟ ବୋଲି କହିବା। ଯେଉଁ ଶବ୍ଦର ଅର୍ଥ ନଥିବ, ତାକୁ ତ ନେଇ ଆମେ ବାକ୍ୟ ଗଠନ କରିପାରିବାନି ନା। ଉଦାହରଣ ଦେଖିବା, ମୁଁ କାଲି ପୁରୀ ଯିବି। ଏହା ହେଉଛି ଏକ ବାକ୍ୟ। ଏହାର ପ୍ରତ୍ୟେକ ପଦର ପରପଦ ସହ ସମ୍ପର୍କ ରହିଅଛି, ତେଣୁ ଏହା ସମ୍ପୂର୍ଣ୍ଣ ଅଟେ। ବାକ୍ୟ କ୍ଲିଅର? ବାକ୍ୟର ଲକ୍ଷଣ ଏବେ ଦେଖିବା। ବାକ୍ୟରେ ତିନି ଗୋଟି ଲକ୍ଷଣ ରହିଅଛି, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଧୀରେ ଧୀରେ ଆମେ ବୁଝିବା। ପ୍ରଥମେ ଦେଖିବା ଯୋଗ୍ୟତା କ'ଣ, ବାକ୍ୟର ଲକ୍ଷଣରେ ଯୋଗ୍ୟତାଟା କ'ଣ। ଠିକ୍ ଅଛି। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ବାକ୍ୟ ମଧ୍ୟରେ ଯେଉଁ ବ୍ୟବହୃତ ପଦ ଅଛି, ସେମାନଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧ ହିଁ ଥାଏ। ଏହି ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ବାକ୍ୟରେ ମଧ୍ୟ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ପ୍ରମୁଖ ଲକ୍ଷଣ ଅଟେ। ବାକ୍ୟରେ ଯଦି ଯେଉଁ ପଦ ଗୁଡ଼ାକ ରହିଲା, ଯେଉଁ ଶବ୍ଦ ଗୁଡ଼ା ରହିଲା, ସେଠି ବିରୋଧୀ ହେବେ ତ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ବାକ୍ୟ ମିଳିପାରିବ ନାହିଁ। ତ ତା'ର ଦୁଇ ଜଣଙ୍କ ପାଇଁ ପରସ୍ପର ରହିବା ବି ବାକ୍ୟର ଗୋଟେ, ଏହି ଲକ୍ଷଣକୁ ଯୋଗ୍ୟତା କହନ୍ତି। ଯୋଗ୍ୟତା ନଥିଲେ ବାକ୍ୟ ହୁଏ ନାହିଁ। ଯୋଗ୍ୟତାର ନଥିଲେ ଆମର ବାକ୍ୟ ହୋଇପାରିବ ନାହିଁ। ହେଲା, ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ସୀତା ନିଆଁ ଖାଉଅଛି। ଦେଖ, ଗଛଟି ଖୁବ୍ ଜୋରରେ ଧାଉଁଛି। ସୀତା, ଗୋଟେ ଲୋକ କ'ଣ କେବେ ନିଆଁ ଖାଇପାରିବ କି? ଖାଇପାରିବନି ନା। ଗଛଟି ଖୁବ୍ ଜୋରରେ ଧାଉଁଛି। ଗଛଟା କେବେ ଖୁବ୍ ଜୋରରେ ଧାଏଁ? ନାଇଁ ନା। ଏଠାରେ ରାମ ନିଆଁ ଖାଇବା ଯେପରି ସମ୍ଭବ ନୁହେଁ, ସରି ପିଲେ, ଏଇଟା ସୀତା ହେଲା, ଭୁଲରେ ରାମ ହେଇଯାଇଛି। ଯେପରି ସୀତାଟା ନିଆଁ ଖାଇବା ସମ୍ଭବ ନୁହେଁ, ସେପରି ଗଛଟି ଦୌଡ଼ିବା ବି ଅସମ୍ଭବ ହେଲା। ଏଠାରେ ଯୋଗ୍ୟତା ଅଭାବରୁ, ଏଠାରେ ଯୋଗ୍ୟତା କ'ଣ? ଏ ବାକ୍ୟ ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାର ଯୋଗ୍ୟତା ନାହିଁ। ଗୋଟେ ମଣିଷ କେବେ ନିଆଁ ଖାଇପାରିବ ନାହିଁ କି ଗଛଟି କେବେ ଖୁବ୍ ଜୋରରେ ଦୌଡ଼ି ପାରିବ ନାହିଁ। ଏଠି ତା'ର ଯୋଗ୍ୟତା ଅଭାବ ହେଉଛି। ବୁଝିପାରିଲେ? ବାକ୍ୟରେ ପଦବାଚ୍ୟ ନୁହେଁ, କିନ୍ତୁ ବେଳେବେଳେ ଦୈବୀ ଶକ୍ତିର ସୂଚନା ଦେବା ପାଇଁ ଅସମ୍ଭବ ବିଷୟ ସମ୍ଭାବନା କରି ଯୋଗ୍ୟତା ବିହୀନ ବାକ୍ୟ ଗଠିତ ହୋଇପାରେ। ସେଟା ବହୁତ କ୍ୱଚିତ ହେବ ହେଲା। ଯଥା ଉଦାହରଣ, ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘି ପାରେ। କୁହନ୍ତିନି କଥାରେ, ଭଗବାନଙ୍କ କୃପା ହେଲେ ପଙ୍ଗୁଟେ ମଧ୍ୟ ଗିରି ଲଙ୍ଘି ପାରିବ। ଗିରି କ'ଣ? ପର୍ବତ ବି ଚଢ଼ିପାରିବ। ଏଠାରେ ପଙ୍ଗୁର ଗିରି ଲଙ୍ଘନ କରିବା ଯୋଗ୍ୟତା ନାହିଁ, କିନ୍ତୁ ଦୈବୀ ଶକ୍ତିର ସୂଚନା ପାଇଁ ଏହି ବାକ୍ୟର ମଧ୍ୟ ଗଢ଼ାଯାଇପାରେ। ଭଗବାନଙ୍କର ଇଚ୍ଛା ହେଲେ ସମସ୍ତେ ସବୁକିଛି କରିପାରିବେ। ଜଣେ ପଙ୍ଗୁଟେ ବି ପାହାଡ଼ ଚଢ଼ିପାରିବ। ସେଥିପାଇଁ ତ ଏଇଟା ଠାକୁରଙ୍କ କଥାରେ କିଛି ଅଲଗା କଥା କୁହାଯାଇଛି, କିନ୍ତୁ ଯୋଗ୍ୟତା ଯେଉଁଠି ଅଭାବ ଥିବ, ସେଇଟା ଆମର ବାକ୍ୟ ହୋଇପାରିବ ନାହିଁ। ପ୍ରଥମ ଲକ୍ଷଣ ହେଲା ଯୋଗ୍ୟତା ସରିଲା। ଦ୍ୱିତୀୟ ଲକ୍ଷଣ ଦେଖିବା, ଆକାଂକ୍ଷା। ଠିକ୍ ଅଛି, ଆକାଂକ୍ଷା। ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷାରେ ରହେ, ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଯଦି ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରିକି ରହିଲା, ତ ତାକୁ ଆମେ ଆକାଂକ୍ଷା କହିବା। ବାକ୍ୟ ମଧ୍ୟରେ ଏହିପରି ଆକାଂକ୍ଷା ରହିଲେ ତାହା ବାକ୍ୟ ପଦବାଚ୍ୟ ହୋଇପାରେ ନା। ବାକ୍ୟ ମଧ୍ୟରେ ଯଦି ଏହିପରି ଆକାଂକ୍ଷା ରହିଲେ ତ ତାହା ପଦବାଚ୍ୟ ହୋଇପାରିବ ନାହିଁ। ଯଥା ପିଲାଟି ପରୀକ୍ଷାରେ, ଘରଟି ବାତ୍ୟାରେ ହେଲା। ଏହି ଉଦାହରଣର ଅର୍ଥବୋଧ ପାଇଁ ଆଉ କିଛି ରହିଯାଉଛି। ଅର୍ଥ ବୁଝିପାରୁଛ କି? କିଛି ସମ୍ପୂର୍ଣ୍ଣ ଅଛି କି? ବାକ୍ୟଟା ସମ୍ପୂର୍ଣ୍ଣ ନାହିଁ ତ, ଆଉ କିଛି ରହିଯାଉଛି, ଯାହାର ନାମ ହେଉଛି ଆକାଂକ୍ଷା। ଠିକ୍ ଅଛି। ଏଗୁଡ଼ିକୁ ଅସମ୍ପୂର୍ଣ୍ଣ ଓ ଆକାଂକ୍ଷା ରହିଯାଉଥିବାରୁ ହେତୁ ଏହା ବାକ୍ୟ ହେଉନାହିଁ। ସେଥି ହେତୁ ଏଇଟା ବାକ୍ୟ ହେଉନାହିଁ। ଏହା ଯେତେବେଳେ ପୂର୍ଣ୍ଣ ହେବ, ସେତେବେଳେ ବାକ୍ୟ ଭାବରେ ପରିଗଣିତ ହେବ। ଯେତେବେଳେ ବାକ୍ୟଟି ପୂର୍ଣ୍ଣ ହେବ, ତାକୁ ଆମେ ବାକ୍ୟ ବୋଲି କହିବା। ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟକୁ ଆମେ କେବେ ବାକ୍ୟର ମର୍ଯ୍ୟାଦା ଦେଇପାରିବା ନାହିଁ। ଉଦାହରଣ, ପିଲାଟି ପରୀକ୍ଷାରେ କୃତକାର୍ଯ୍ୟ ହେଲା, ଘରଟି ବାତ୍ୟାରେ ଭାଙ୍ଗିଗଲା। କ'ଣ? ପିଲାଟି ପରୀକ୍ଷାରେ କୃତକାର୍ଯ୍ୟ ହେଲା, ସମ୍ପୂର୍ଣ୍ଣ ବାକ୍ୟ। ଏଇଟା ହେଉଛି ବାକ୍ୟ। ଘରଟି, ପିଲାଟି ପରୀକ୍ଷାରେ, ଅର୍ଥ କିଛି ନାହିଁ। ଠିକ୍ ଅଛି, ଆସତି ଦେଖିବା। ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇଥାନ୍ତି ଯେ ଗୋଟିଏ ପଦ ଶ୍ରବଣ କରିବା ପରେ ତା ପରବର୍ତ୍ତୀ ପଦ ଶ୍ରବଣ କଲେ ଜ୍ଞାନର ଧାରା ଅବିଚ୍ଛିନ୍ନ ରୁହେ। ବାକ୍ୟ ମଧ୍ୟରେ ଯଦି ପଦଗୁଡ଼ିକ ଏପରି କ୍ରମରେ ସଜ୍ଜିତ ହୋଇକି ରହିବେ, ଗୋଟିଏ ପଦ ଶ୍ରବଣ କରିବା ପରେ ପରେ ତା ପରବର୍ତ୍ତୀ ପଦଟା ଶ୍ରବଣ କଲେ ଜ୍ଞାନର ଧାରାଟା ଅବିଚ୍ଛିନ୍ନ ରହିବ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସାଇବା ଆବଶ୍ୟକ, ଏହି ପଦ୍ଧତିକୁ ଆସତି କୁହନ୍ତି। ଗୋଟେ ଶବ୍ଦ ପରେ ଯେଉଁ ଶବ୍ଦ ବସିବା କଥା, ସେଇ ଶବ୍ଦ ଯଦି ନ ବସେଇବ, ତୁମେ ଜାଣିପାରିବ ନାହିଁ। ସେଥିପାଇଁ ଏଠି ଜ୍ଞାନର କଥା କହିଛନ୍ତି। ଯଦି ଗୋଟେ ଠିକ୍ ଶବ୍ଦ ପରେ ଠିକ୍ ଶବ୍ଦ ବସେଇଥିବ, ଆପଣଙ୍କର ଆଇଡ଼ିଆ ହେଇଯିବ, ମାନେ ଜ୍ଞାନଟା ଆସିଯିବ କି ନା ଏଇ ଶବ୍ଦ ପରେ ଏଇ ଶବ୍ଦ। ଠିକ୍ ଅଛି, ସେଇଟାକୁ ଆସତି କୁହାଯାଏ। ଲାଇନ୍ଟାକୁ ପୁରା ଠିକ୍ କରିକି ଲେଖିବା। ମୁଁ ପ୍ରତିଦିନ କଲେଜ ଯାଇ ପାଠ ପଢ଼େ। ହିମାଳୟ ଭାରତବର୍ଷର ପ୍ରହରୀ ପରି କାମ କରେ। ଠିକ୍ ଅଛି। ତେଣୁ ବାକ୍ୟରେ ଲକ୍ଷଣ ଦୃଷ୍ଟିରୁ ଯୋଗ୍ୟତା, ଆକାଂକ୍ଷା, ଆସତି ଏକତା ଏକାନ୍ତ ବିଧେୟ। ଦେଖ, ଯୋଗ୍ୟତା ରହିବା ନିହାତି ଦରକାର, ଆକାଂକ୍ଷା ରହିବା ଦରକାର, ଆସତି ରହିବା ଦରକାର। ଏଇ ତିନୋଟି ବିନା କୌଣସି ବାକ୍ୟ ଏକ ସମ୍ପୂର୍ଣ୍ଣ ବାକ୍ୟ ଭାବରେ ଆମର ବିବେଚିତ ହୋଇପାରିବ ନାହିଁ। ଠିକ୍ ଅଛି, ତ ଆମେ ଏବେ ଦେଖିବା ବାକ୍ୟର ପ୍ରକାରଭେଦ। ମୁଁ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏ ଭିଡ଼ିଓରେ କ୍ଲିଅର୍ କରାଇ ଦେଉଛି। ଆପଣ ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଗଲା, ତ ଥରେ ଭିଡ଼ିଓରେ ଆପଣ ସବୁ କ୍ଲିଅର୍ ହେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଉପଯୋଗୀ କରିବ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଶେଷ ଯାଇ ଦେଖିବେ। ବାକ୍ୟର ଗଠନାତ୍ମକ ରୂପ ଦେଖିବା। ବାକ୍ୟ କିପରି ଗଠନ ହେଲା? ଦୁଇ ପ୍ରକାରର, ଗଠନମୂଳକ ଗୋଟେ, ଭାବସୂଚକ ଗୋଟେ। ଠିକ୍ ଅଛି, ଗଠନମୂଳକ। ଗଠନମୂଳକରେ କ'ଣ ଯାଉଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଭାବସୂଚକରେ କ'ଣ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ। ଏହାକୁ ଆପଣ ବହୁତ ବାର ପଢ଼ିଥିବେ, ହେଲା, କିନ୍ତୁ କେହି ଜାଣିନଥାନ୍ତି କି ଗଠନମୂଳକ ବାକ୍ୟରେ ସରଳ ବାକ୍ୟ, ଯୌଗିକ, ଜଟିଳ, ମିଶ୍ର ଯାଏ। ଭାବସୂଚକରେ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ ଯାଏ। ଏଇଟା ଭଲ ଭାବରେ ମନେ ରଖନ୍ତୁ। ତାପରେ ଆମେ ବାକ୍ୟ ସବୁ ଗଠନମୂଳକ କ'ଣ, ଭାବସୂଚକ କ'ଣ, ଟିକେ ଆମେ ସବୁ ପଢ଼ିଦେବା। ଠିକ୍ ଅଛି, ଏକ୍ଜାମ୍ରେ ଆସିଯିବ। ସରଳ ବା ଗୋଟେ ବାକ୍ୟ ଦେଇ ଦେଇଥିବ, ଏଇଟା ସରଳ ବାକ୍ୟ କି ଜଟିଳ ବାକ୍ୟ କି ଯୌଗିକ ବାକ୍ୟ ଆପଣ ଚିହ୍ନାନ୍ତୁ। କେମିତି ଚିହ୍ନେଇବେ? ଜାଣିଥିଲେ ସିନା ଚିହ୍ନେଇବେ। ସରଳ ବାକ୍ୟ କିଏ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ କିଏ, ମିଶ୍ର ବାକ୍ୟ କିଏ? ବହୁତ ସହଜ, ଖାଲି ଥରେ ଦେଖନ୍ତୁ। ଠିକ୍ ଅଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ବା କର୍ତ୍ତା ଥାଏ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର, ସରଳ, ସେଥିପାଇଁ ତାକୁ ସରଳ କୁହାଯାଇଛି। ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିବ, ଗୋଟିଏ ମାତ୍ର କର୍ତ୍ତା ଥିବ ଏବଂ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଲକ୍ଷଣ, ସରଳ ବାକ୍ୟର ଲକ୍ଷଣ କ'ଣ? ଏହା ବାକ୍ୟ କ୍ଷୁଦ୍ର ଓ ପ୍ରତୀକାତ୍ମକ ଭାବ ପ୍ରକାଶ କରୁଥିବ। ଏଥିରେ ଉପବାକ୍ୟ ନଥାଏ। ଏହା ହେଉଛି ଏକକ ବାକ୍ୟ। ଏହି ବାକ୍ୟ ଗୁଡ଼ିକ ପ୍ରାୟତଃ କର୍ତ୍ତୃବାଚ୍ୟ ହୋଇଥାନ୍ତି। ଏହି ବାକ୍ୟ ଯେହେତୁ ସରଳ, ତେଣୁ ବିରାମ ଚିହ୍ନର ବ୍ୟବହାର ହୋଇନଥାଏ। ଠିକ୍ ଅଛି, ଯୌଗିକ ବାକ୍ୟ ଦେଖିବା। ସରଳ ବାକ୍ୟର ଆପଣ ଦେଖିଲେ ଲକ୍ଷଣ, ଏବେ ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଠିକ୍ ଅଛି, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ, ଦୁଇ ବା ତା'ଠାରୁ ଅଧିକ ସରଳ ବାକ୍ୟ ମିଶିଲେ ଆମର ଯୌଗିକ ବାକ୍ୟ ହୋଇଥାଏ। ତାର ଲକ୍ଷଣ କ'ଣ ଯୌଗିକ ବାକ୍ୟ? ଏଥିରେ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍ ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥାଏ। ପୁରା ଆରାମରେ ଚିହ୍ନି ପାରିବେ ଯୌଗିକ ବାକ୍ୟ କେଉଁଟା, ସେ ଯେଉଁଥିରେ କି ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍ ଏଇ ଶବ୍ଦ ଯେଉଁଠି ଆପଣଙ୍କର ପ୍ରୟୋଗ ହୋଇଥିବ, ଆପଣ ସେଇଠି ଆରାମରେ ଚୁଜ୍ କରିବେ ଏଇଟା ଗୋଟେ ଯୌଗିକ ବାକ୍ୟ। ଠିକ୍ ଅଛି, ହଁ, ଠିକ୍ ଅଛି। ଆମେ ଏବେ ଜଟିଳ ବାକ୍ୟ କ'ଣ ଦେଖିବା। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଓ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ଏକ ବା ଏକାଧିକ ଖଣ୍ଡ ବାକ୍ୟ ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଇଥାଏ। ଲକ୍ଷଣ କ'ଣ ଦେଖିବା ଜଟିଳ ବାକ୍ୟର? ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ, ଏକ ଏକାଧିକ ଅପ୍ରଧାନ ବାକ୍ୟ ସବୁ ଥାଏ। ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ଥାନ୍ତି। ଏଥିରେ କ'ଣ ଥିବ ଜଟିଳ ବାକ୍ୟରେ? ଗୋଟିଏ ପ୍ରଧାନ ବାକ୍ୟ ଥିବ, ଆଉ ଯେତେକ ବାକ୍ୟ ସବୁ ଥିବେ, ଆଉ ଯେତିକ ସବୁ ଲାଇନ୍ ଥିବ, ସେ ସେଇ ପ୍ରଧାନ ବାକ୍ୟ ଉପରେ ଆମର ନିର୍ଭରଶୀଳ ହୋଇକି ରହିଥିବ। ଦ୍ୱିତୀୟ ଲକ୍ଷଣ ଦେଖିବା। ଏଥିରେ ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ତାହାର, ଯାହାର, ଯେଉଁ, ତାହାହେଲେ ପ୍ରଭୃତି ସଂଯୋଜକ ପଦ ଗୁଡ଼ିକ ବ୍ୟବହୃତ ହୋଇଥାଏ। ଏହି ସଂଯୋଜକ ପଦ ସବୁବେଳେ ଦେଖିବେ ଏଠାରେ ବ୍ୟବହୃତ ହୋଇଥିବ। ମିଶ୍ର ବାକ୍ୟ କ'ଣ? କେତେକ ବାକ୍ୟରେ ଜଟିଳ ବାକ୍ୟ ସହିତ ଯୌଗିକ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶିକି ରହିଥାଏ। କେତେକ ବାକ୍ୟରେ ଦେଖିବେ ଆମର ଜଟିଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ଯୌଗିକ ଥିବ, ସରଳ ବାକ୍ୟ, ସମସ୍ତ ବାକ୍ୟ ଥିଲେ ସେଟାକୁ ମିଶ୍ର। ମିଶ୍ର ବାକ୍ୟ ଦେଖିଲେ ମାନେ ଆପଣ ଜାଣିପାରୁଛନ୍ତି ସବୁ ବାକ୍ୟ ସବୁ ମିଶିକରି ଥିବ। ସରଳ ବାକ୍ୟର ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଆପଣ ପୁରା କ୍ଲିଅର୍ ହେଇଯିବେ କି କେଉଁଟା ସରଳ ହେଲା, କେଉଁଟା ଯୌଗିକ ହେଲା, କେଉଁଟା ଜଟିଳ ହେଲା। ଠିକ୍ ଅଛି। ପ୍ରଥମେ ହେଉଛି ସରଳ ବାକ୍ୟ। ସରଳ ବାକ୍ୟର ଉଦାହରଣ ହେଉଛି ଗୀତା ପାଠ ପଢ଼ୁଛି। ଗୋଟିଏ କର୍ତ୍ତା ଅଛି, ଗୋଟିଏ କାମ ହୋଇଛି, ସମାପିକା କ୍ରିୟା ଗୋଟେ ହେଇଗଲା, ଗୀତା ପାଠ ପଢ଼ୁଛି। ଯୌଗିକ ବାକ୍ୟ, ବାପା ସବୁବେଳେ ସକାଳୁ ଉଠନ୍ତି ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ବାପା ସବୁବେଳେ ସକାଳୁ ଉଠିଲେ, ମଝିରେ କେଉଁ ପଦ ଅଛି? ଏବଂ। ଯେଉଁଠି ଏବଂ ଲାଗିଥିବ ଓ ଲାଗିଥିବ ସେଠି ଯୌଗିକ ବାକ୍ୟ ହୋଇଥାଏ। ଜଟିଳ ବାକ୍ୟ ଦେଖିବା। ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିନଥାନ୍ତେ। ଯଦି ବର୍ଷା ହୋଇଥାନ୍ତା ଗଛ ଗୁଡ଼ିକ ମରିନଥାନ୍ତେ। ଦେଖ, ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିନଥାନ୍ତେ। ଏଠି ବାକ୍ୟ ଉପରେ ବାକ୍ୟ ନିର୍ଭର ଅଛି ନା ନାହିଁ? ଯଦି ଆପଣ ଖାଲି କହିଦେବେ ଯଦି ବର୍ଷା ହୋଇଥାନ୍ତା, କିଛି ବାକ୍ୟର ସମ୍ପୂର୍ଣ୍ଣ ହେଉଛି କି? ତାହେଲେ ଗଛ ଗୁଡ଼ିକ ମରିଥାନ୍ତେ, ମରିନଥାନ୍ତେ, ସେଇଟା ତା ଉପରେ ନିର୍ଭରଶୀଳ ରହିଲା। ମିଶ୍ର ବାକ୍ୟ ଦେଖିବା। ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ଗୋଟେ ଶବ୍ଦ, ସେ ମୋ ସହ ମୋର ସହପାଠୀ ଏବଂ, ଦେଖ ଏବଂ ବି ଲାଗିଲା, ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଏଇଟା ଗଲା ମିଶ୍ର ବାକ୍ୟ। ତାପରେ ଦେଖିବା ଆମେ ଭାବସୂଚକ। ଠିକ୍ ଅଛି। ଭାବସୂଚକ ବାକ୍ୟରେ ଦେଖିବା। ଭାବସୂଚକରେ ପ୍ରଥମେ ଆସିବ ବିବୃତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ ତାକୁ ଆମେ ବିବୃତି ସୂଚକ ବାକ୍ୟ କହୁ। ବିବୃତି ମାନେ ଯେଉଁଠି ଗୋଟେ ବାକ୍ୟ ବିଷୟରେ କିଛି ବର୍ଣ୍ଣନା ହୋଇଥିବ ବା କିଛି ବିବରଣୀ ଦିଆଯାଇଥିବ ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାଉ। ଉଦାହରଣ, ଶରତ ଋତୁରେ ଗଙ୍ଗଶିଉଳି ଫୁଲ ଫୁଟେ। କେଉଁ ଋତୁରେ ଫୁଟିଲା? ଶରତ ଋତୁରେ ଫୁଟିଲା। ଏଇଟା ଗୋଟେ ବର୍ଣ୍ଣନା ଆପଣଙ୍କ ପାଇଁ ହେଇଛି। ହେଲା। ପ୍ରଶ୍ନବାଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚରା ଯାଏ ତାକୁ ଆମେ ପ୍ରଶ୍ନ ସୂଚକ କହିଥାଉ। ତୁମେ ପୁରୀ ଯିବ କି? ଏଇଟା କ'ଣ ହେଲା? ପ୍ରଶ୍ନ ପଚରା ହେଲା। ବହୁତ ଇଜି। ଆଦେଶ ସୂଚକ। ଆଦେଶ ସୂଚକ କ'ଣ? ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁମତି, ଅନୁରୋଧ, କାମନା ଓ ଆଶିଷ ଭାବ ସୂଚିତ ହୋଇଥାଏ ତାହା ହେଉଛି ଆଦେଶ ସୂଚକ ବାକ୍ୟ। କ'ଣ? ଏଠାକୁ ଆସ। ଯଦି ଆମକୁ ଗୁରୁମା କି ଗୁରୁଜୀ ଡାକିଲେ କି ଏଠାକୁ ଆସ, ସେଇଟା କ'ଣ? ଆଦେଶ ସୂଚକ। ବୁଝିହେଲା? ବିସ୍ମୟ ସୂଚକ କ'ଣ? ଯେଉଁ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଥାଏ ତାକୁ ବିସ୍ମୟ ସୂଚକ କୁହାଯାଏ। ବିସ୍ମୟ କ'ଣ? ଯେଉଁଠି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଗଲେ ମାନେ ଗୋଟେ ଏମିତି କଥା କହିଲା କି କିଏ, ଆପଣ ଆଶ୍ଚର୍ଯ୍ୟ ହୋଇଗଲେ। ହେଲା, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହୁଛୁ। ଜଣେ କହିବ ତୋର ବିସ୍ମୟ ସୂଚକ ଦେଖ ଚିହ୍ନଟା କେମିତି ଦିଆଯାଇଛି, ଗୋଟେ ଗାର ଦେବେ ତଳେ ବିନ୍ଦୁ, ଏଇଟା ବିସ୍ମୟ ସୂଚକ। ଆଜି କି ବର୍ଷା, ମାନେ ସେ ଆଜି କହିଲା ଆଜି କି ବର୍ଷା, ମାନେ କ'ଣ ଗୋଟେ ବିସ୍ମୟ ଭାବରେ କହିଲା ଆଜି ଜୋରେ ବର୍ଷା ହେଇଛି। ଠିକ୍ ଅଛି। ଆପଣଙ୍କର ବାକ୍ୟର ଗଠନ, ବାକ୍ୟ କ'ଣ, ତା'ର ଲକ୍ଷଣ, ପ୍ରକାରଭେଦ ଆମେ ସବୁ ପଢ଼ିଲେ। ଆପଣ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଆଉ ଥରେ ନ ଦେଖିବାକୁ ଦୁଇଥର ଦେଖନ୍ତୁ, ତ ଆପଣ ଆଗ ପୁରା ବୁଝିପାରିବେ ଆଉ ଯାହା ବି କୋଶ୍ଚିନ୍ ଆସିବ ଆପଣ ସହଜରେ କରିପାରିବେ। ଠିକ୍ ଅଛି। Thank you.